Hello guys, welcome to my another mini vlog। ବହୁତ ଦିନ ପରେ ଭ୍ଲଗ୍ ଆସୁଛି ମୋର। ଆଜି ଥିଲା ବୁଧବାର। ଆମେ ସମସ୍ତେ ମୋ ପରିବାର ସହିତ ବାହାରି ପଡ଼ିଥିଲୁ ମା ଅଲେଖ ଲାହାଣୀଙ୍କ ପାଖକୁ ଭୋଗ କରିବା ପାଇଁ। ମୁଁ ଯେଉଁ କଥାଟି କହେ, ମୋ ଗାଁ ଆକ୍ଚୁଆଲି ପ୍ରକୃତିରେ ଭରାପୁରା ବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଦେଖିପାରୁଥିବେ, ଏଇଟା ହେଲା ମୋ ଗାଁର ଦୃଶ୍ୟ। ପାଖରେ ସମୁଦ୍ର, ଏ ନଈ। ଆଉ ଏପଟରେ ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଥିଲୁ। ପରିବା ଆମର କଟାକଟି ଚାଲିଥିଲା। ପରିବା ମୋ ଭଉଣୀମାନେ ସବୁ ପିଆଜ ଛଡ଼ଉଥିଲେ ଆଉ ମୁଁ ଆଉ ମୋ ମାଉସୀ ଆସି ଯାଇଥିଲୁ ମାଛ ଧୋଇବା ପାଇଁ। ମୋ ସାନ ଭାଇ ଏପଟେ ଟ୍ୟୁବୱେଲ୍ ମୋଡ଼ୁଥିଲା। ତ ସମସ୍ତେ ମିଶିକି ସାହାଯ୍ୟ କରିଥିଲେ। ମୋର ଦୁଇଟା ଭଉଣୀ ଯିଏ ହାଇ କରିଛନ୍ତି। ଆଉ ଦେଖିପାରୁଥିବେ, ଆମର ପରିବା କଟାକଟି, ଛୁଇଁ ଫୁଇଁ କଟା ସରିଯାଇଛି। ଏ ହେଉଛନ୍ତି ଆମର ମା ପ୍ରତ୍ୟକ୍ଷ ଦେବୀ, ଯାହାଙ୍କୁ ଏଇଠି ଯେକୌଣସି ମାନସିକ କଲେ ଯାହା ପୂର୍ଣ୍ଣ ହୁଏ। ମାଆଙ୍କର ବହୁତ ମହିମା ଅଛି, ବହୁତ। ଆଉ ଏଇଟା ହେଉଛି ମନ୍ଦିରର ଦୃଶ୍ୟ। ଏପଟେ ଆମର ପରିବା କଟା ଚାଲିଥିଲା। ବହୁତ ଲୋକ ଆସିଥିଲେ ଖାଇବା ପାଇଁ। ଦେଖିପାରୁଥିବେ, ପରିବା କଟା ଏଠି ଚାଲିଛି। ଆଉ ଆମର ଏପଟରେ ନନା ରୋଷେଇ କରୁଛନ୍ତି। ମାଛ ଛଣା ହେଉଛି। ଛଣାଛଣି ପରେ ଆମର ରୋଷେଇ ଷ୍ଟାର୍ଟ ହେଇଯାଇଥିଲା। କିନ୍ତୁ ଖାଇବା ସମସ୍ତେ ଲୋକ ଖାଇଥିଲେ। ଯେହେତୁ ଖାଇବା ସମୟ ମୁଁ ଖାଇବାକୁ ଦେଉଥିଲି, ଭ୍ଲଗ୍ଟା ବନେଇ ପାରିନଥିଲି। ତ ଇଏ ହେଲା ଆସିବା ସମୟର ଦୃଶ୍ୟ। ଆମେ ସମସ୍ତେ ଘରକୁ ଫେରିଥିଲୁ। ଆଉ ଘରକୁ ଫେରିଲା ବାଟେ ମୁଁ କି ଆମ ଘର ପାଖରେ ଥିବା ଯେଉଁ ଜଙ୍ଗଲ ଅଛି, ତାର ଭିଉ ଦେଖିବା ପାଇଁ ଚେଷ୍ଟା କରିଥିଲି। ଦେଖିପାରୁଥିବେ, ପୁରା ପାଖରେ ସାରା ଜଙ୍ଗଲ। ଏଠି ଆମର ବହୁତ ମାନେ ହରିଣ, ଯେମିତି ବାରହା, ସବୁ ବହୁତ କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ କହିଲେ ଯେଉଁ ଭରାପୁରା ସେଇଭଳି। ଏ ଆମ ସବୁ ଘର ଲୋକ ଖୁସି ଖୁସିରେ ସମସ୍ତେ ଫେରିଥିଲେ ଆଉ